ଓମ୍ ଶାନ୍ତି। ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶ୍ରଦ୍ଧା, ଭକ୍ତି, ସମ୍ମାନ। ତ ଗୋଟିଏ କଥା ମନେ ପଡ଼ିଯାଏ, ଯେତେବେଳେ ଆମର ଆଶ୍ରମର ଭଉଣୀମାନେ, ବ୍ରହ୍ମାକୁମାରୀ ଭଉଣୀମାନେ ବିଭିନ୍ନ ଲୋକଙ୍କ ଦ୍ୱାର ଦେଶରେ ଉପସ୍ଥିତ ହୋଇ କହନ୍ତି, "ଭାଇ, ତ କଳିଯୁଗ ସରିଯାଉଛି, ସତ୍ୟଯୁଗ ଆସୁଛି। ବର୍ତ୍ତମାନ ତ ଆଉ ସମୟ ନାହିଁ, ବହୁତ କଷ୍ଟ ଚାଲିଲାଣି, କଷ୍ଟ ବେଳ ଆସିଲାଣି। ତେଣୁ ଆସନ୍ତୁ, ଟିକେ ଆଶ୍ରମ ଯିବା, ପ୍ରଭୁଙ୍କ କଥା ଶୁଣିବା।" ସେତେବେଳେ ସେମାନେ ଉତ୍ତର ଦିଅନ୍ତି, "ଭଉଣୀ, ଆମକୁ ସମୟ କାହିଁ? ଆମେ ତ ଦୋକାନ କରିଛୁ ବା ବ୍ୟବସାୟ କରୁଛୁ ବା ଚାକିରି କରୁଛୁ। ଆମେ ତ ବିଭିନ୍ନ କାମ ଧନ୍ଦାରେ ଅଛୁ। ପୁଅ ଝିଅরা ତ ଛୋଟ ଛୋଟ ଅଛନ୍ତି। ସେମାନେ ଟିକେ ବଡ଼ ହେଇଯାଆନ୍ତୁ, ପଢ଼ାପଢ଼ି କରନ୍ତୁ, ଚାକିରି ଫାକିରି କରନ୍ତୁ। ସେମାନଙ୍କ ପାଇଁ କିଛି ରୋଜଗାର କରିକି ରଖିଦେବୁ। ତାପରେ ଆଉ କ'ଣ ଅଛି? ଆପଣ ଯେତେବେଳେ କହିବେ, ଆମେ ଚାଲିଯିବୁ ଆଉ ସେତେବେଳେ ପ୍ରଭୁ ଚିନ୍ତନ କରିବୁ।" କିନ୍ତୁ ଭାଇ, ବାସ୍ତବ କଥା ଟିକେ ଦେଖିବା। ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ଯେ ଚତୁର୍ଥ ବୟସ ହେଲେ ଆସି ଜନମ ହୋଇବେ ରୋଗ ରାଶି, ରୁନ୍ଧିବାତ ପିତ୍ତ କଫ ସନ୍ନିପାତ, ତଣ୍ଟି ଶୁଭୁଥିବ ଘଡ଼ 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 ଘଡ଼, ଆରେ ସୁଖା ଖଡ଼ ଖଡ଼, ଆରେ ସୁଖା ଖଡ଼ ଖଡ଼। ଇଏ ବାସ୍ତବ ସତ କଥା ନା? ନା ଭାଇ, ଯେତେବେଳେ ଚତୁର୍ଥ ସମୟ ଆମର ଆସିବ, ସେତେବେଳେ ଆମକୁ ଅନେକ ବ୍ୟାଧି ଆକ୍ରମଣ କରିବ। ସେ ସମୟରେ ଆମ ତଣ୍ଟିରେ ନିର୍ମାଲ୍ୟ ମଧ୍ୟ ଯାଉନଥିବ, ତଣ୍ଟି ଘଡ଼ ଘଡ଼ ଶୁଭୁଥିବ, କଫ ଜମି ଯାଇଥିବ। ସେ ସମୟରେ ଆମେ ପ୍ରଭୁ ଚିନ୍ତନ କରିପାରିବା ତ? ପ୍ରଭୁ ସ୍ମରଣ କରିପାରିବା ତ? ସେ ସମୟରେ ଆମ ମସ୍ତିଷ୍କ ସ୍ଥିର ଥିବ ତ? ନା ଭାଇ, ବାସ୍ତବ କଥା ଦେଖନ୍ତୁ। ଆମେ ଯେତେବେଳେ ପ୍ରଥମ ଶ୍ରେଣୀରେ ପଢ଼ୁଥିଲେ, ତ ଭକ୍ତକବି ମଧୁସୂଦନ ରାଓ ଲିଖିତ ଛବିଳ ମଧୁବର୍ଣ୍ଣବୋଧର ପ୍ରଥମ ପୃଷ୍ଠାରେ ଚାରୋଟି ଧାଡ଼ି ଲେଖା ହେଇଛି। ଯଦି ଭାଇ ସେଇ ଚାରୋଟି ଧାଡ଼ି ଆମେ ବୁଝିପାରିବା, ତାହେଲେ ଆମେ ମୁକ୍ତି, ଜୀବନ ମୁକ୍ତି ପାଇଯିବା, ଆମ ମାନବ ଜୀବନ ସଫଳ ହେଇଯିବ। କ'ଣ ସେଇ ଚାରୋଟି ଧାଡ଼ି, ଦେଖିବା। ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କିଏ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବାଲ୍ମୀକ ଘର, ସେହିପରି ମୁଇଁ ସଞ୍ଚିବି ଯତନେ ପୁଣ୍ୟଧନ ନିରନ୍ତର। ତାର ଭାବାର୍ଥ ହେଲା ଯେ ବାଲ୍ୟକାଳୁ, ପିଲାକାଳୁ ଧନ ଧର୍ମ ସଞ୍ଚିବି। କୋଉ ଧନ ମୁଁ ସଞ୍ଚୟ କରିବି? ପୁଣ୍ୟ ଧନକୁ ସଞ୍ଚୟ କରିବି। କାହିଁକି ନା କିଏ ଜାଣିଛି କୋଉ ମୁହୂର୍ତ୍ତରେ ଆମର ମୃତ୍ୟୁ ଆସି ଉପସ୍ଥିତ ହେବ। हर घड़ी को अंतिम घड़ी समझ। ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁ ଆମକୁ ହାତ ଠାରି ଡାକୁଛି। କୋଉ ମୁହୂର୍ତ୍ତରେ ଆସିଛି, ଆମେ କହିପାରିବାନି। ତେଣୁ ଆମେ ଏଇ ବାଲ୍ୟକାଳ ଯଦି ପୁଣ୍ୟଧନ ସଞ୍ଚୟ ନ କରିବା, ଯେମିତି କ୍ଷୁଦ୍ର କୀଟ ଉଇଟିଏ ଅଳ୍ପ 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 ବାଲି ମାଟି ନେଇ ଏତେ ବଡ଼ ଉଇହୁଙ୍କା ନିର୍ମାଣ କରିଦେଉଛି, ସେଇଭଳି ଆମେ ଯଦି ପିଲାଦିନଠୁ ଟିକିଏ ଧର୍ମ କର୍ମରେ ମଜି ପୁଣ୍ୟଧନ ସଞ୍ଚୟ କରିବା, ତାହେଲେ ଭବିଷ୍ୟତରେ ସିଏ ଆମକୁ ମୁକ୍ତି, ଜୀବନ ମୁକ୍ତି ପ୍ରଦାନ କରିବ। ଓମ୍ ଶାନ୍ତି।